ତିଗିରିଆ ଥାନା ଅଞ୍ଚଳର ଆରାଧ୍ୟ ଦେବୀ ମା ଉଗ୍ରତାରା। ମାଘ ଏକାଦଶୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପୁରୁଣା ତିଗିରିଆ ଗ୍ରାମରେ ହୋଇଛି ଯଜ୍ଞ। ମା ଉଗ୍ରତାରା ମନ୍ଦିରର 20ତମ ବାର୍ଷିକ ଉତ୍ସବରେ ଦେଖିବାକୁ ମିଳିଛି ସଂସ୍କୃତି ଓ ପରମ୍ପରାର ଝଲକ। ଯଜ୍ଞକୁ ନେଇ ଗାଁରେ ଦେଖିବାକୁ ମିଳେ ଆଧ୍ୟାତ୍ମିକ ବାତାବରଣ। ଗ୍ରାମର ସମସ୍ତ ଝିଅ ଝିଆଣୀ, ବନ୍ଧୁ ବାନ୍ଧବ ଘରକୁ ନିମନ୍ତ୍ରିତ ହୁଅନ୍ତି। ମା ନଗର ପରିକ୍ରମା କରିବେ, ସେଥିପାଇଁ ରାତି ଅନିଦ୍ରା ହୋଇ ଗାଁ ଦାଣ୍ଡକୁ ସଫା କରିଥାନ୍ତି ମହିଳାମାନେ। ଘର ଆଗରେ ସୁନ୍ଦର ଝୋଟି ପକାଇ ଅରୁଆ ଚାଉଳ, ବରକୋଳି ପତ୍ର, ଦୀପ, କଳସ, କଦଳୀ ଗଛ ଆଦି ଦେଇ ମାଙ୍କୁ ସ୍ୱାଗତ କରିଥାନ୍ତି ମା ମାନେ। ଆମର ମା ଉଗ୍ରତାରାଙ୍କର ବାର୍ଷିକ ମହୋତ୍ସବ ପ୍ରାୟ 20 ବର୍ଷ ହେଲା ହୋଇଗଲାଣି। ମା ଆମର ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆମେ ତାଙ୍କୁ ଯାହା ବି କିଛି ମାଗିଥାଉ, ସିଏ ଆମକୁ ଆମର ମନସ୍କାମନା ପୂରଣ କରନ୍ତି। ତାଙ୍କୁ ଆମେ ମା ବୋଲି ଭାବୁଥାଉ, ସିଏ ବି ଆମର ମା ବୋଲି ଆମର ଅଳି ଅର୍ଦ୍ଦଳି ସବୁ ବି ସମ୍ଭାଳିକି କରିଥାନ୍ତି। ତେଣୁକରି ମାଆଙ୍କ ଉପରେ ଆମର ବହୁତ ବିଶ୍ୱାସ ଥାଏ। ସେ ମା ଏ ଗାଁକୁ ପୁରା ଭଲରେ ଅନେଇକି ଅଛନ୍ତି। ଏ ଯେଉଁ ସମସ୍ତେ ଯିଏ ଯାହା ମନସ୍କାମନା କରେ, ସେଠି ଗୁଆ ବସାଏ, ସମସ୍ତଙ୍କ ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁକରି ଆମେ ମାଆଙ୍କୁ ଆଜି ପୂର୍ଣ୍ଣାହୁତି ହୁଏ। ତେଣୁକରି ଆମେ ଯେଉଁ ମା ଆସନ୍ତି ଦାଣ୍ଡରେ, ତେଣୁକରି ଘର ଦାଣ୍ଡ ଦୁଆର ସଫା ସୁତୁରା କରି, ପୁରା ଲିପା ପୋଛା କରି ସମସ୍ତେ କଲେ ସେଠି ବନ୍ଦା ହୁଏ। ମା ଆସନରେ ଆସିକି ବସି ଆସିବେ। ଆମେ ସମସ୍ତେ ପ୍ରତି ଘରେ ମା ମାନେ ସମସ୍ତେ ଆସିକି ବନ୍ଦାବନ୍ଦି କରନ୍ତୁ। ଏ ଦୀର୍ଘ 25-30 ବର୍ଷ ହେଲା ଚାଲି ଆସିଲାଣି, ଏମିତି ଚାଲିଥିବ। ପ୍ରତ୍ୟେକ ବର୍ଷ ଆମେ ଅପେକ୍ଷା କରିଥାଉ ଯେ କେମିତି ମାଆଙ୍କର ଉତ୍ସବ ଆସିବ। ଆମେ ସମସ୍ତେ ଉତ୍ସାହିତ ହୋଇ ସବୁ ପ୍ରକାର ମାନେ ଭଜନ ସମାରୋହ ହେଉ, କଥାବାର୍ତ୍ତା, ଭୋଜି, ଭାରି ଆନନ୍ଦର ସହିତ ସମସ୍ତେ ଉପଭୋଗ କରୁ। ମା ଉଗ୍ରତାରା କାହିଁ କେଉଁ କାଳରୁ ଗ୍ରାମରେ ବିରାଜିତ ହୋଇ ଗ୍ରାମର ଜନସାଧାରଣଙ୍କର ସୁଖ ଦୁଃଖ ସହିତ ସାମିଲ ହେବା ସହିତ ଲୋକମାନଙ୍କ ଆଧ୍ୟାତ୍ମିକ ଚେତନାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ମାଙ୍କ ମନ୍ଦିର ନିର୍ମାଣ କରି ଗ୍ରାମବାସୀ 20ତମ ବାର୍ଷିକୀରେ କରିଥିଲେ ଯଜ୍ଞ। ଇଏ ଏକ ଆଧ୍ୟାତ୍ମିକ ଧାରାରେ ଏଠି କରାଯାଏ। ଏଠି ଅନ୍ୟ କୌଣସି ଲୋକ ଦେଖାଣିଆ ବା ଅନ୍ୟାନ୍ୟ କୌଣସି ଆଧୁନିକ ବାଦ୍ୟ, ନାଚ, ଏଇସବୁ କଥା ଏଠି ଗ୍ରହଣୀୟ କରାଯାଏନି। ପୁରା ସନାତନୀ ପରମ୍ପରା ଅନୁସାରେ ଦୀର୍ଘ 4 ଦିନ ଧରି ଲୋକମାନେ ନିଷ୍ଠାପର ଭାବରେ ଅରୁଆ ଖାଇ ଏବଂ ମାଆଙ୍କ ଆରାଧନା କରନ୍ତି ଏବଂ ଚତୁର୍ଦ୍ଦଶୀ ଦିନ ଏହାର ପୂର୍ଣ୍ଣାହୁତି ହୁଏ। ପ୍ରତ୍ୟେକ ବର୍ଷର ଗୋଟେ ଦିନ ଆମେ ପୁରୁଣା ଦିଗରେ ଯଦି 5000 ଲୋକ, ଏଇ ଦିନଟା ଆମର ପବିତ୍ର। ଆମ ଗର୍ବିତ ଏଥିପାଇଁ କି 5000 ଲୋକ ସମସ୍ତେ, କୁଣିଆ ମୈତ୍ର ଯେତେ, 5ରୁ 7 ହଜାର ଲୋକ ଆମେ